ହାଏ ସାଙ୍ଗମାନେ, ଆଜି ଆମେ ଗୋଟିଏ ନୂଆ ବିଷୟ ପଢ଼ିବା ଯେଉଁଟାକି ପୁରୁଣା ବହିରେ ଥିଲା। ଆମର ପୁରୁଣା ବହି ପଞ୍ଚମ ଶ୍ରେଣୀରେ ଥିଲା, ଅମାନିଆ ଝଡ଼। ଅମାନିଆ ଝଡ଼ ଏ ବିଷୟଟି ଆମର ପଞ୍ଚମ ଶ୍ରେଣୀରେ ପୁରୁଣା ବହି ଯେଉଁଟା 2008 ମସିହା ବେଳକୁ ସେଇ ସମୟରେ ଏ ବହିରେ ଥିଲା ଯେ ଅମାନିଆ ଝଡ଼। ଏଇ ଏକାଙ୍କିକାଟି ଥିଲା, ସେଟା ଲେଖିଥିଲେ ଶ୍ରୀ ମଙ୍ଗୁଳୁ ଚରଣ ବିଶ୍ୱାଳ। ଶ୍ରୀ ମଙ୍ଗୁଳୁ ଚରଣ ବିଶ୍ୱାଳ। ତାହେଲେ ସେଇ ଏକାଙ୍କିକାଟା ଆମେ ଆଜି ପଢ଼ିବା। ବହୁତ ଦିନ ପରେ ପୁରୁଣା ସ୍ମୃତିକୁ ମନେ ପକାଇବା। ଆପଣଙ୍କୁ ଏଇଟା କେମିତି ଲାଗିଲା ଆପଣ କହିବେ। ସୋମବାରୀ ଲୁଲେରୁ ଗାଁ ଚାଟଶାଳୀରେ ପାଠ ତ ସାରିଲୁରେ ପୁଅ, ଏବେ ତ ଜୁଆନ ହେଲୁଣି, ଦେଖୁଛୁ ବାପା ବୁଢ଼ା ହେଲେଣି, ଜୟପୁର ରାଜାଙ୍କ ତଳେ ଚାକିରି ବାକିରି ଖଣ୍ଡେ କର। ଏଇଟା ହେଉଛି ଲକ୍ଷ୍ମଣ ନାୟକଙ୍କ ବିଷୟରେ ଲେଖା ହେଇଛି ଏଇଟା ଅମାନିଆ ଝଡ଼। ମଙ୍ଗୁଳୁଚରଣ ବିଶ୍ୱାଳ ସୁନ୍ଦର ଭାବରେ ଏକାଙ୍କିକାଟିକୁ ଲେଖିଛନ୍ତି। ସୋମବାରୀ ତାଙ୍କ ସେ କହୁଛନ୍ତି, ଲୁଲେରୁ ଗାଁ ଚାଟଶାଳୀରେ ପାଠ ତ ସାରିଲୁରେ ପୁଅ, ଏବେ ତ ଜୁଆନ ହେଲୁଣି, ଦେଖୁଛୁ ବାପ ବୁଢ଼ା ହେଲେଣି, ଜୟପୁର ରାଜାଙ୍କ ତଳେ ଚାକିରି ବାକିରି ଖଣ୍ଡେ କର। ଲକ୍ଷ୍ମଣ କହିଲେ, ବାପ ତ ରାଜାଙ୍କ ମୁସ୍ତାଦାର ଚାକର, ମୋତେ ପୁଣି ସେଇ ଫାଶରେ ପୁରେଇବୁ କାହିଁକି? ଗୋଟିଏ ପାଣିର ସୋମବାରୀ କହୁଛନ୍ତି, ଗୋଟିଏ ପ୍ରାଣୀର କୁଟୁମ୍ବ ଆମର, ଖାଇବାକୁ ପଣେ, କମେଇବାକୁ ଜଣେ, ତୋ ଆର ଭାଇ ଦୁଇଟା ଚାଷବାସରେ ଲାଗିଛନ୍ତି, ତୁଟା ଚାକିରି ଖଣ୍ଡେ କଲେ ଦୁଃଖ ଯାଆନ୍ତା। ସେ ସୋମବାରୀ କହୁଛନ୍ତି, ଲକ୍ଷ୍ମଣ ନାୟକ ଆଉ ତାଙ୍କର ମା ମାନେ ସୋମବାରୀ, ସେ କ'ଣ ଏଇ ଚିତ୍ରରେ ଫଟୋ ଚିତ୍ରରେ ଆପଣମାନେ ଦେଖିପାରୁଥିବେ। ଲକ୍ଷ୍ମଣ କହୁଛନ୍ତି, ଆମର ଦୁଃଖ ସିନା ଯିବ ମା, ମାଲକାନଗିରିର ସବୁ ଭୂୟାଁଙ୍କ ଦୁଃଖ ଯିବ କି? ଆମର ସିନା ଦୁଃଖ ମା ଯିବ ଭାରି, କିନ୍ତୁ ମାଲକାନଗିରିର ସବୁ ଭୂୟାଁଙ୍କ ଦୁଃଖ ଯିବ କି? ତୁ ତ ଗାନ୍ଧୀ ମହାତ୍ମା ନୁହଁରେ, ସାରା ଦେଶର ଦୁଃଖ ଘୁଞ୍ଚାଇ ପାରିବୁ। ସୋମବାରୀ କହୁଛନ୍ତି, ତୁ ତ ଗାନ୍ଧୀ ମହାତ୍ମା ରହୁରେ, ସାରା ଦେଶର ଦୁଃଖ ଘୁଞ୍ଚାଇ ପାରିବୁ। ଲକ୍ଷ୍ମଣ କହୁଛନ୍ତି, ମୁଁ ମହାତ୍ମା ଗାନ୍ଧୀ ମହାତ୍ମାଙ୍କ ଶିଷ୍ୟ ମା, ଭୂୟାଁମାନେ ଭୂୟାଁ ବୋଲି ଗର୍ବ କରିବାକୁ ଭୁଲି ଯାଇଛନ୍ତି, ନିଜ ପ୍ରତି ସେମାନଙ୍କ ବିଶ୍ୱାସ ଫେରାଇ ଆଣିବାକୁ ପଡ଼ିବ ମା, ସାରା ମାଲକାନଗିରିରେ ଆମର ଆଦି ଅଧିକାରକୁ ହାସଲ କରିବାକୁ ହେବ। ସୋମବାରୀ କହୁଛନ୍ତି, ଚିତାବାଘର ଦାନ୍ତ ଆଉ ନାଗସାପର ଫଣାରୁ ଭୂୟାଁମାନେ ଆବାଦ କରିଥିଲେ ଆମର ଏ ମାଟି। ଲକ୍ଷ୍ମଣ, ହେଲେ ଆମ ହାତରୁ ମାଟିକୁ ଫିରିଙ୍ଗିମାନେ ଛଡ଼େଇ ନେଲେ ମା। ସୋମବାରୀ, ସେ ତ ସରକାର ସାଙ୍ଗରେ ତୁ ଲଢ଼ିପାରିବୁ? ସେ ତ ସରକାର। ଲକ୍ଷ୍ମଣ କହୁଛନ୍ତି, ଗାନ୍ଧୀ ମହାତ୍ମା ଡାକରେ ଦେଶ ଚେଇଁ ଉଠିଛି ମା, ପାରା ଯେପରି ଭାଡ଼ିରୁ କୌଶଳରେ ଖସି ପଳାଏ, ଆମ ହାତରୁ ଆମ ଅଧିକାର ଖସିଯାଇଛି, ସେ ଅଧିକାର ପୁଣି ଫେରି ଆସିବ, ଭୂୟାଁର ରକ୍ତରେ ବଣ ଗରଜିବ। ସୋମବାରୀ, ଦେଖୁଛି ତୋତେ ଦେଶପ୍ରେମର ନିଶା ଘାରିଗଲାଣି, ଦେଶପ୍ରେମ ନିଶା ଘାରିଲାଣି। ଲକ୍ଷ୍ମଣ, ତୁ ତ ଜାଣିଛୁ ହାଣ୍ଡିଆ ନିଶା ରାତି ପାହିଲେ ଛାଡ଼ିଯାଏ, କିନ୍ତୁ ଏ ନିଶା ଥରେ ଧଇଲେ ଆଉ ଛାଡ଼େ ନା। ଏଇଠି ସରିଲା 100 ମାନେ ଏଇ ବିଷୟଟି ଯେଉଁଟାରେ ଅଛି ଏକାଙ୍କିକାଟି, ସେଇଟା ତାର ନମ୍ବର ହେଉଛି 100 ନମ୍ବର ପୃଷ୍ଠା। ତାହେଲେ 100 ନମ୍ବର ପୃଷ୍ଠାଟି ସରିଲା। ତାପରେ ନେକ୍ସଟ ପେଜ୍କୁ ଯିବା, 101 ନମ୍ବର ପେଜ୍କୁ ଯିବା। ସୋମବାରୀ, ତୁ ସବୁ ଭୂୟାଁ ପିଲା ପରି ହରେ ପୁଅ, ତୋ ବା ସାନଗୁମାର ଘାସି ଭୂମିଆର ଝିଅ ମଙ୍ଗୁଲିକୁ ଠିକ୍ କରିଛନ୍ତି। ସେ ତାଙ୍କ ବାହାଘର କଥା କହୁଛନ୍ତି। ସୋମବାରୀ ତାଙ୍କ ମା କହୁଛନ୍ତି ଲକ୍ଷ୍ମଣଙ୍କର ବାହାଘର କରିବେ। ସେ କହିଲେ, ତୋ ବା ସାନଗୁମ୍ଫାର ଘାସି ଭୂୟାଁର ଝିଅ, ସାନଗୁମ୍ଫା ଗୋଟିଏ ଗାଁ ଅଛି, ସେଇଠି ଘାସି ଭୂୟାଁର ଝିଅ ମଙ୍ଗୁଲିକୁ ଠିକ୍ କରିଛନ୍ତି, ଆର ମାସରେ ତୋର ହାତକୁ ଦି ହାତ କରିଦେଲେ ମୋ ପାଇଟି ସଇଲା। ଘର ସଂସାର କରିବୁ, ଫୁଲ ଫୁଟିଲା ପରି ନାତି ନାତୁଣୀରେ ଘର ମୋର ପୁରି ଉଠିବ। ତାଙ୍କୁ ତାଙ୍କ ବିବାହଘର କଥା କହୁଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ, ତୁ ଚାହୁଁଥିବା ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ ମା, ମୁଁ ଖୋଜୁଛି ସ୍ୱାଧୀନ ଭୂୟାଁ ରାଜ୍ୟରେ ବଞ୍ଚିବାର ସୁଖ। ଲୋକେ କହିବେ ତେନ୍ତୁଳି ଗୁମାର ବୈଦ ପଦଲମ ନାୟକର ପୁଅ ସାମାନ୍ୟ ସୁଖ ପାଇଁ ଦେଶ ଆଉ ଜାତିକୁ ଭୁଲିଗଲା। ସୋମବାରୀ, ମୁଁ ବୁଝୁଛି ରେ ମା, ମୁଁ ତୋ ଭିତର କ'ଣ ହେଉଛି ଜାଣେ, ହେଲେ ମୋତେ ନାଗୁଛି କିଏ ଯେପରି ମୋ ଲଇଖନକୁ ମୋଠୁ ଛଡ଼େଇ ନେଉଛି। ଲକ୍ଷ୍ମଣ, ଖାଲି ବଣରେ ନିଆଁ ଲାଗିନି ମା, ଭୂୟାଁର ରକ୍ତରେ ରକ୍ତରେ ନିଆଁ। ସୋମବାରୀ, ତୁ ଯେଉଁ ବାଟ ଧରୁଛୁ ସେ ବାଟ ଯାକ କଣ୍ଟାରେ ପୁଅ। ଏତିକି ବେଳେ ଲକ୍ଷ୍ମଣର ସାଙ୍ଗ ଚନ୍ଦ୍ରକୁଟିଆର ପ୍ରବେଶ। ଚନ୍ଦ୍ରକୁଟିଆ, ଲଇଖନ ଭାଇ, ତମେ ଏ ଯାଏଁ ସଜ ହୋଇନ, ଗପ କରୁଛ, ମାଥିଲି ଥାନା ଘେରାଉ କରିବା ଯେ। ଲଖଣ। ରାଧାମୋହନ ସାହୁ, ନୀଳକଣ୍ଠ ପାତ୍ର, କୃଷ୍ଣ ବିଷୋୟୀ ଆଉମାନେ ସବୁ ଆଇଲେଣି ତ? ଚନ୍ଦ୍ରକୁଟିଆ। ସେମାନେ ତ ତୁମକୁ ଅନାଇ ବସିଛନ୍ତି। ଲଖଣ। ଏବେ ଏଇ ମୁଁ ବାହାରିଲି। ସେ ଭିତରକୁ ଲଖଣ ଗଲେ। ସମ୍ବାରୀ। ତମେମାନେ ପଢ଼ ମାତିଲା ପରି ମାତି ଯାଇଛ। ଏତେ ବଡ଼ ଗରା ସରକାରକୁ କ'ଣ ପାରିବ? ଚନ୍ଦ୍ରକୁଟିଆ। ଲଖଣ ନାଁରେ ଆଜି ସାରା ମାଲକାନଗିରି ମାତି ଉଠିଛି ମାଉସୀ। ପିମ୍ପୁଡ଼ି ଭୂୟାଁ ଆଜି ହାତୀ ହେଇଯାଇଛି। ତାହେଲେ ଏଇଠି ସେ ତା'ର ଫଟୋ ଚିତ୍ରଟି ଅଛି, ଯେଉଁଥିରେ ସମସ୍ତ ମାଲକାନଗିରିର ସମସ୍ତେ ଫିରୋଜ, ମାନେ ଆମର ଫିରିଙ୍ଗମାନଙ୍କ ବିରୁଦ୍ଧରେ ଲଢ଼େଇ ପାଇଁ ବାହାରିଛନ୍ତି। ଆନ୍ଦୋଳନର ରୂପ ନେଇଛି। ଆଉ ସେହି ସମୟରେ ଚାଲିଥିଲା ଭାରତ ଛାଡ଼ ଆନ୍ଦୋଳନ, ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ସେମାନେ ଦେଶ ପାଇଁ ଲଖଣ ନାୟକ ଜୀବନ ଦେଇଥିଲେ। ସେଇଟା ସେଇ ଉପରେ ଏକାଙ୍କିକାଟି ନିର୍ଦ୍ଧାରିତ। ତାହେଲେ ଆନ୍ଦୋଳନକୁ ବାହାରିଛନ୍ତି, ବଣ ଜଙ୍ଗଲ ପାହାଡ଼ ସବୁଆଡ଼େ କିଛି ମାନୁନାହାନ୍ତି। ଏଇଟା 101 ନମ୍ବର ପୃଷ୍ଠା ସରିଲା, ମାନେ ଦ୍ୱିତୀୟ ପୃଷ୍ଠା ସରିଲା। ତାର ତୃତୀୟ ପୃଷ୍ଠାକୁ ଯିବା। ସୋମବାରୀ। ଅଜଣା ଭୟରେ ମୋର ଛାତି ଭିତର ଦିମ୍ ଦିମ୍ ନାଗରା ବାଜୁଛିରେ ପୁଅ। ବାହାରୁ ଶୁଭିଲା, ମହାତ୍ମା ଗାନ୍ଧୀ କି ଜୟ, ଲକ୍ଷ୍ମଣ ନାୟକ ଜିନ୍ଦାବାଦ, ଗରା ସରକାର ଭାରତ ଛାଡ଼, ଭାରତ ଛାଡ଼। ଏମିତି ବାହାରେ ନାରା ଶୁଭୁଥାଏ। ମୋ ଲକ୍ଷ୍ମଣ ମଞ୍ଚକୁ ଆସି, ଚାଲ ଚନ୍ଦ୍ର ଭାଇ, ଆମେ ଯାଉଛୁ ମା। ସୋମବାରୀ। ମା ତାରିଣୀ ତୋତେ ସାହା ହୁଅନ୍ତୁରେ ଧନ। ତାଙ୍କ ମା ତାଙ୍କୁ ସାହା କଲେ। ତା 2 ନମ୍ବର ଦୃଶ୍ୟ। ରାଧାମୋହନ ସାହୁ, ନୀଳକଣ୍ଠ ପାତ୍ର ଏମାନଙ୍କ ବିଷୟରେ କଥା ଚାଲିଛି। ରାଧାମୋହନ ସାହୁ କହୁଛନ୍ତି, ଲକ୍ଷ୍ମଣ ଭାଇ ତ ଫାଶୀ ପାଇଗଲା, ଲକ୍ଷ୍ମଣ ଭାଇ ତ ଫାଶୀ ପାଇଲା, ଏବେ ଆମର ଅବସ୍ଥା କ'ଣ ହେବ ପାତ୍ରେ? ନୀଳକଣ୍ଠ ପାତ୍ର। ଆମ ଲଢ଼େଇର ମୁଖିଆ ହେବ କିଏ? କୃଷ୍ଣ ବିଷୋୟୀ। ସିଏ ତ ଆମ ହାଡ଼ର ମଞ୍ଜ ଥିଲା। ଚନ୍ଦ୍ରକୁଟିଆ। ଏ ଲଢ଼େଇର ଶେଷ ନାହିଁ ବିଷୋୟୀ ଭାଇ, ଏ ଲଢ଼େଇର ଶେଷ ନାହିଁ ବିଷୋୟୀ। ଆମେ ଥାଇ କ'ଣ କରିବା? ଚାଲ ଲକ୍ଷ୍ମଣ ଭାଇର ଚାଲ ଲକ୍ଷ୍ମଣ ଭାଇର ଲଢ଼େଇକୁ ଆଗେଇ ନେବା। କୃଷ୍ଣ ବିଷୋୟୀ। ନହେଲେ ଉପରେ ଥାଇ ସେ କ'ଣ ଭାବିବ? ନୀଳକଣ୍ଠ ପାତ୍ର। ଏଇ ଶୁଣ, ଲକ୍ଷ୍ମଣ ଭାଇର ନାଁରେ ଲୋକେ ଜୟ ଜୟକାର କରୁଛନ୍ତି। ଦୂରରୁ ଶୁଭୁଛି, ଲକ୍ଷ୍ମଣ ନାୟକ ଜିନ୍ଦାବାଦ, ଲକ୍ଷ୍ମଣ ନାୟକ ଅମର ରହେ। ରାଧାମୋହନ ସାହୁ। ଲିଙ୍ଗା ଭୂୟାଁର ସାହସକୁ ମାନିବାକୁ ହେବ ବିଷୋୟୀ। କୃଷ୍ଣ ବିଷୋୟୀ। ଗୁଳିରେ ଟଳି ପଡ଼ିଲା ସିନା, ଥାନା ଉପରେ ଚଢ଼ି ପତାକା ଉଡ଼ାଇ ଦେଲା। ନୀଳକଣ୍ଠ ପାତ୍ର। ନକୁଳ ମାଡ଼କାମି କମ୍ କି? ମାଥିଲି ହାଟରୁ ଛୁଟି ଆସିଲା, ଲିଙ୍ଗାଟା ଟଳି ନ ପଡ଼ୁଣୁ ଛାତ ଉପରକୁ ଉଠି ପତାକା ବାନ୍ଧିଦେଲା। ଚନ୍ଦ୍ରକୁଟିଆ। ତମେ ସବୁ ଡରୁଆ ହୋ। ଲଇଖନକୁ ସୈନ୍ୟମାନେ ପିଟୁଥାନ୍ତି, ଭାବିଲି ମରିଯିବି, ତାକୁ ଆଡ଼େଇ ଦେଲି। କୋଉଠି ଥିଲା କେଜାଣି, ଜି ରାମାୟ ଛୁଟି ଆସିଲା, ଦରଗାର ଗୋଟିଏ ପାହାରରେ ଶୋଇପଡ଼ିଲା। ଲୋକେ ହୁରି କଲେ, ମଲା ମଲା। କୃଷ୍ଣ ବିଷୋୟୀ। ଲୋକ ଉପରେ ଲୋକ। ରାମଗିରି, ଗୁପ୍ତେଶ୍ୱର, ଲୁଲେରୁ, ତିନ୍ତୁଳିଗମା, ଦଣ୍ଡାଘାଟ, ଗୋବିନ୍ଦପଲ୍ଲୀ ଅଞ୍ଚଳରୁ ଛୁଟି ଆସିଲେ ଲୋକ। ଲକ୍ଷ୍ମଣଙ୍କ ନାଁରେ ତ ଲୋକେ ନାଚୁଥାନ୍ତି। ନୀଳକଣ୍ଠ ପାତ୍ର। ଫରେଷ୍ଟ ଗାର୍ଡ଼ ଜି ରାମାୟା ପୋଲିସ ମାଡ଼ରେ ମଲା। ହେଲେ ଫରେଷ୍ଟ ଗାର୍ଡ଼ ଜି ରାମାୟା ପୋଲିସ ମାଡ଼ରେ ମଲା, ହେଲେ ଲକ୍ଷ୍ମଣ ନାୟକ ତାକୁ ହତ୍ୟା କଲା ବୋଲି ଆମରି ଲୋକ ସାକ୍ଷୀ ଦେଲେ। ତାହେଲେ ମିଛ କେସ୍ରେ ଫସେଇକି ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତାହେଲେ ସେଇଟା କ'ଣ ସେ କହୁଛି ନା, ନୀଳକଣ୍ଠ ପାତ୍ର କହିଲେ forest guard G Ramaiah police ମାଡ଼ରେ ମରିଯାଇଥିଲା, କିନ୍ତୁ ହେଲେ ଲକ୍ଷ୍ମଣ ନାୟକ ତାଙ୍କୁ ହତ୍ୟା କରିଥିଲା ବୋଲି ଆମରି ଲୋକ ସାକ୍ଷୀ ଦେଇଥିଲେ। ସେଥିପାଇଁ ଲକ୍ଷ୍ମଣ ନାୟକ ଫାଶୀ ହେଲା। ତାହେଲେ ଏଇଟା 102 ନମ୍ବର ପେଜ୍ ଏଇଠି ସରିଛି। ଆଉ ପେଜ୍ ଅଛି ନା କ'ଣ, ସେଇଟା ମୁଁ ଯେଉଁ ବହିରୁ ଏଇ ବିଷୟଟିକୁ ଆଣିଥିଲି ସେଇ ବହିରେ ଏଇ ଯାକେ ଅଛି। ଆଉ ନେକ୍ସଟ ପୃଷ୍ଠା ଗୁଡ଼ାକ କ'ଣ ହେଇଯାଇଛି ନା ଚିରି ଯାଇଛି, ସେ ପୃଷ୍ଠା ଗୁଡ଼ାକ ଆଉ ନାହିଁ ନା, ଏଇ ଯାକେ ହିଁ ପୃଷ୍ଠା ଥିଲା। ଏଇଟା ଲାଷ୍ଟ ପେଜ୍ ଆଡ଼େ ଥିଲା, ତ ଏଇଟା ଲାଷ୍ଟ ବିଷୟ ଥିଲା ସବୁ ସେ ବହି ଗୁଡ଼ାକରେ ଏଇଟା ଲାଷ୍ଟ ବିଷୟ ଥାଏ, ମାନେ ପଞ୍ଚମ ଶ୍ରେଣୀର ଲାଷ୍ଟ ଆଡ଼େ ଏଇଟା ବିଷୟ ଥାଏ, ଲାଷ୍ଟ ବିଷୟ ଏକାଙ୍କିକାଟି ଥାଏ। ତେଣୁକରି ଏଇ ବିଷୟଟି ଏଇ ଯାକେ ହିଁ ଥିଲା। ଆଉ ଆକୁ ଗୋଟେ ପେଜ୍ ବୋଧହୁଏ ଥିବ କି ନଥିବ, କିନ୍ତୁ ସେଇଟା ଚିରି ଯାଇଛି ଆଉ ମୁଁ ପାଇଲିନି। ଏଇ ଯାକେ ହିଁ। ଏଇଟା ଯଦି ଆପଣ ପୁରୁଣା ସ୍ମୃତି ମନେ ପଡ଼ିଛି ଆଉ ଆମର ଅମାନିଆ ଝଡ଼ ବିଷୟଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ପୁରୁଣା, ମାନେ ପୁରୁଣା ପୁରୁଣା ବିଷୟ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତାହେଲେ ଅମାନିଆ ଝଡ଼ ଇଏ ଗୋଟେ ମାନେ ହୃଦୟସ୍ପର୍ଶୀ ଆଉ ହୃଦୟ କାନ୍ଦିଗଲା ପରି ଗୋଟେ ବିଷୟ, ଯେଉଁଟାକି ଲକ୍ଷ୍ମଣ ଆଉ ତାଙ୍କ ମାଆଙ୍କ ଭିତରେ ଆଉ ଦେଶର ସ୍ୱାଧୀନତା ସଂଗ୍ରାମ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଚାଲିଥିଲା ତା ବିଷୟରେ ଏଇ ଏକାଙ୍କିକାଟି ଶ୍ରୀ ମଙ୍ଗୁଳୁ ଚରଣ ବିଶ୍ୱାଳ ସୁନ୍ଦର ଭାବରେ ଲେଖିଛନ୍ତି। ଏଇଟା ଯେତେବେଳେ ଆମେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ ସେତେବେଳେ ଏଇଟା ପଢ଼ି ଆମେ ମାନେ କାନ୍ଦ ଆସିଯାଏ, କାନ୍ଦି ପକାଉ ଆମେ। ତାହେଲେ ଏଇଟାକୁ ମୁଁ ପୁଣି ଥରେ ଏ ବିଷୟଟିକୁ ଖୋଜିକି, ବହିଟାକୁ ଖୋଜିକି ପାଇଛି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ। ଆମେ ଆଉ ଥରେ କହିବା, ଲକ୍ଷ୍ମଣ ନାୟକ କି ଜୟ, ଲକ୍ଷ୍ମଣ ନାୟକ ଜୟ, ଜିନ୍ଦାବାଦ। ତାହେଲେ ଏମିତି ନାରା ଆମର ଚାଲିବା ଆବଶ୍ୟକ। ଆଉ ଆମ ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ଲକ୍ଷ୍ମଣ ନାୟକ ଯେପରିକି, ତାଙ୍କୁ ଆମେ ସମ୍ମାନ ସବୁବେଳେ କରିବା ଉଚିତ। ରହୁଛି, ଧନ୍ୟବାଦ।